କନିଷ୍ଠ ଶିକ୍ଷକ କହେ କରିଣ ରୋଦନ, ବୃଦ୍ଧି କରାଯାଉ ଆମ୍ଭମାନଙ୍କ ବେତନ। ସମସ୍ତଙ୍କ ବେତନ ଯେ ବୃଦ୍ଧି କରିଲ, ଆମ ପାଇଁ କିଆଁ ତୁମେ ମୁହଁ ମୋଡ଼ିଦେଲ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କର ଦୁଃଖକୁ ଶୁଣିବ। ଏ ସରକାର ଶୁଣିବ। ସମାଜର ଯେତେ ସବୁ ଭିନ୍ନ ଭିନ୍ନ କାର୍ଯ୍ୟ, ଚିଠି ଲେଖି ନ୍ୟସ୍ତ କର କରି ଦିନ ଧାର୍ଯ୍ୟ। ଲୁଣ ପରି ଆମେ ନ ଚିହ୍ନିଲ ଆମ ଗୁଣ, ସର୍ବକାର୍ଯ୍ୟ ନିୟୋଜିତ କଲେ ପୁନଃ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କର ଦୁଃଖକୁ ବୁଝିବ। ଏ ସରକାର ଶୁଣିବ। କରୋନା କାଳରେ ତୁମେ ଜଗାଇଲ ସୀମା, ତା ପାଇଁ ଟିଏ ଦେଲ ନାହିଁ ଜମା। ତଥାପି ସହର୍ଷେ ଆମେ କଲୁ ନ୍ୟସ୍ତ କାମ, କେତେକ ଶିକ୍ଷକଙ୍କୁ ଭେଟିଲାଣି ଯମ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକର ଦୁଃଖକୁ ବୁଝିବ। ଏ ସରକାର ଶୁଣିବ। ଗଢ଼ୁଛି ଗଢ଼ିବ ଯିଏ ଦେଶର ଭବିଷ୍ୟ, ତାହାର ସଂସାର ଆଜି ଅଛନ୍ତି ଉପାସ। ଏବର ମହଙ୍ଗା ମାଡ଼ କରିଛି ଦୁର୍ବଳ, ଖାଦ୍ୟ ବସ୍ତ୍ର ପାଇଁ ହୁଏ ଶିକ୍ଷକ ବିକଳ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କର ଦୁଃଖକୁ ବୁଝିବ। ଏ ସରକାର ଶୁଣିବ। ଦୋକାନରେ ବାକି ଖାଇ ହେଲେଣି ହୀନସ୍ତା, ସତେ କି ଶିକ୍ଷକ ତୁମ ପାଇଁ ଅଟେ ଶସ୍ତା। ଏ ରାଜ୍ୟ ଶିକ୍ଷକ ହେବା ବୋଧେ ଅପରାଧ, ଅଦୃଶ୍ୟ ଅସ୍ତ୍ରେ ସେଥିପାଇଁ କରୁଅଛ ବଧ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କ ଦୁଃଖକୁ ବୁଝିବ। ଏ ସରକାର ଶୁଣିବ। ମିଳେ 6,512, ତାତୁଲ୍ୟ ନିର୍ଦ୍ଦେଶ ଦିଅ ଆମକୁ ପ୍ରଚୁର। ସମାନ କର୍ମ କରି ପାଉ ଅଳ୍ପ ବେତନ, ଏ ସରକାର ସତେ କି ଶିକ୍ଷକ ଏତେ ନ୍ୟୁନ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କର ଦୁଃଖକୁ ବୁଝିବ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକ ଦୁଃଖ କବିତା ରୂପରେ ଜଣାଉଛି ସରକାରକୁ ଅତି ବିଷାଦରେ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କର ଦୁଃଖକୁ ଶୁଣିବ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କ ଦୁଃଖ ହୃଦୟରେ ନିବ, ଯଥାଶୀଘ୍ର ବେତନକୁ ବୃଦ୍ଧି ଯେ କରିବ। ଏ ସରକାର ଶୁଣିବ। କନିଷ୍ଠ ଶିକ୍ଷକଙ୍କ ଦୁଃଖକୁ ଶୁଣିବ। ଏ ସରକାର ଶୁଣିବ। ଯଦି କବିତାଟି ଭଲ ଲାଗିଥିବ ତେବେ ନିଶ୍ଚିତ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।